ସତ୍ୟନାରାୟଣ ପୂଜାର ଯେଉଁ ଇନଭାଇଟେସନ୍ କାର୍ଡ଼ ତିଆରି କରାଯାଏ ଡିଜିଟାଲ୍ ପ୍ରିଣ୍ଟ କରିବା ପାଇଁ, ତାର ସାଇଜ୍ ହେଉଛି, ଆମେ ମନେ କରନ୍ତୁ ଗୋଟେ 6x4 ସାଇଜ୍ରେ ତାକୁ ଡିଜାଇନ୍ କରିବା ଏବଂ ତାକୁ ପ୍ରିଣ୍ଟ କରିବା। ସେ ଡିଜାଇନ୍ଟା କେମିତି କ'ଣ ଫଟୋସରେ ଆମେ କରିବା, ମୋର ଜଣେ ସବସ୍କ୍ରାଇବର୍ ମୋର ଜଣେ ଭିୱର୍ ସେ ଫଟୋଟାକୁ ପଠେଇଥିଲେ, ତ ସତ୍ୟନାରାୟଣ ପୂଜାର ଏଇ ଯେଉଁ ଡିଜାଇନ୍ଟା ଆମେ କେମିତି କ'ଣ କରିବା ଫଟୋସପ୍ରେ। ଆକ୍ଚୁଆଲି ଏଇ ଜିନିଷଟାକୁ ଫଟୋସପ୍ରେ କରିବା ଅପେକ୍ଷା କୋରେଲ୍ଡରରେ ଟିକିଏ ସୁବିଧା ହୁଏ, କିନ୍ତୁ ଯେହେତୁ ଫଟୋସପ୍ରେ ଅଧିକାଂଶ ଭିୱର୍ସ ଫଟୋସପ୍ରେ ଶିଖୁଛନ୍ତି, ତେଣୁ ଏଇ ଜିନିଷଟାକୁ ମୁଁ କେମିତି କ'ଣ ଫଟୋସପ୍ରେ ତିଆରି କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ବେସିକ୍ ନଲେଜ୍ ଦେଉଛି। ତ ମନେ କରନ୍ତୁ ଆପଣ ଜଣେ ଗ୍ରାଫିକ୍ ଡିଜାଇନର କିମ୍ବା ଗୋଟେ ଡିଜାଇନ୍ କରୁଛନ୍ତି କିମ୍ବା ଡିଟି ପେପର୍, ତ ଗୋଟେ ଜଣେ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଏଇ ଜିନିଷଟା ଗୋଟେ ସାମ୍ପଲ୍ ଡିଜାଇନ୍ ଧରିକିରି ଆସିଲା, କହିଲା ଯେ ମୋର ଗୋଟେ ଏଇଭଳିଆ ଡିଜାଇନ୍ କରିବାର ଅଛି, ତେଣୁ ଆପଣ ଏଥିରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଏଥିରେ ଆପଣ ଲକ୍ଷ୍ୟ କରିବେ ଯେ ଏଥିରେ କ'ଣ କ'ଣ ଅଛି, ସବୁ ଡିଜାଇନ୍ ଗୁଡ଼ାକ କେମିତିଆ ଅଛି, କେତେଟା ଅବଜେକ୍ଟ ଅଛି, କେତେଟା ଲେୟାର ଅଛି, ଏଗୁଡ଼ା ସବୁ ଆପଣ ପ୍ରଥମେ ଲକ୍ଷ୍ୟ କରିବେ। ତ ଏଠି କେତେଟା ଲେୟାର ଅଛି ମୁଁ ଏଠି ସିମ୍ପଲି ଆପଣଙ୍କୁ କହିଦେଉଛି। ତ ପ୍ରଥମ କଥା ହେଲା ଦେଖନ୍ତୁ ଗୋଟେ ବର୍ଡ଼ର ଏଥିରେ ପଡ଼ିଛି, ଏଥିରେ ଗୋଟେ ବର୍ଡ଼ର ପଡ଼ିଛି, ତାପରେ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଅଛି, ଗୋଟେ ବ୍ୟାକ୍ଗ୍ରାଉଣ୍ଡ ହେଉଛି ଗୋଟେ ଲେୟାର, ଆର ଚାରିକରେ ଯେଉଁ ବର୍ଡ଼ର ପଡ଼ିଛି ସିଏ ବି ଗୋଟେ ଲେୟାର, ତାପରେ ଯେଉଁ ଲେଖା ହେଇଛି ଓଙ୍ଗ ଲେଖା ହେଇଛି, ଯେଉଁ ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଓଙ୍ଗ ଲେଖା ହେଇଛି, ସିଏ ବି ଗୋଟେ ଆଇଦର ଆମର ଟେକ୍ସଟ ହେଇଥିବ କିମ୍ବା ଗୋଟେ ଇମେଜ୍ ହେଇଥିବ, ତା ପଛପଟକୁ ଆଉ ଗୋଟେ ନାଲିଆ ଅକ୍ଷର ନାଲିଆ ରାଉଣ୍ଡ ସେପ୍ରେ ଗୋଟେ ନାଲିଆ ଲାଲ କଲର୍ ଉପରେ ଲେଖାହେଇଛି ଓଙ୍ଗ, ସିଏ ବି ଗୋଟେ ଡିଜାଇନ୍ ହେଇଛି। ତାପରେ ଏ ଯେଉଁ କାର୍ଯ୍ୟସୂଚୀର ଯେଉଁ ରାଉଣ୍ଡ ସେପ୍ରେ ଦିଆହେଇଛି ସିଏ ବି ଗୋଟେ ଲେୟାର, ତାପରେ ଏ ଯେଉଁ ଫଟୋଟି ପଡ଼ିଛି ସିଏ ବି ଗୋଟେ ଲେୟାର, ଏ ଯେଉଁ ତାପରେ ଫଟୋ ସହିତ ଗୋଟେ କଣ୍ଢେଇଟା ଅଛି ସିଏ ବି ଲେୟାର। ତ ଏଠି ଆପଣ ଲକ୍ଷ୍ୟ କରିବେ ଯେ କେତେଟା ଲେୟାର ଏଥିରେ ଅଛି, ଏବଂ ମନେ କରନ୍ତୁ ଏ ଯେଉଁ କଣ୍ଢେଇ ହେଉ କିମ୍ବା ଯଦି ଏଠି ଆମର ଯଦି କୌଣସି ଦେବା କ'ଣ, ଯଦି ମନେ କରନ୍ତୁ ବେଲୁନ୍ ଇମେଜ୍ ଦେବା, ତ ଆମକୁ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆମେ ଗୋଟେ ଫଟୋସପ୍ରେ ଖୋଲିକିରି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା, ଆଉ ତା'ର ସାଇଜ୍ ହେବ 6x4 ସାଇଜ୍, ଯେହେତୁ 6x4 ଇଞ୍ଚ ଯେହେତୁ ଆମେ ଡିଜିଟାଲ୍ ପ୍ରିଣ୍ଟ ପ୍ରିଣ୍ଟ କରିବା, ତେଣୁ ଆର ପ୍ରଥମେ ମାପଟା କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ଫଟୋସପ୍ରେ ଯେ ଖୋଲିକିରି ଯେକୌଣସି ମାପ ଗୋଟେ ନେଇକିରି ସେମିତି କାମ କରିପାରିବେ ନାହିଁ। ଆଚ୍ଛା, ମୁଁ ଏଠି ଫଟୋସପ୍ କରୁଛି, ମୁଁ ଯେଉଁ ଏଠି ଯେଉଁ ଫଟୋସପ୍ର ଭର୍ସନ୍ ୟୁଜ୍ କରୁଛି ସେଇଟା ହେଉଛି CS4। ଆପଣ ଯଦି ହାୟର ଭର୍ସନ୍ ଥାଏ ଆପଣ ୟୁଜ୍ କରିପାରିବେ, କିମ୍ବା ଲୋୟର ଭର୍ସନ୍ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଫଟୋସପ୍ ଖୋଲିଗଲା, ଫଟୋସପ୍ ଖୋଲିଲା ପରେ ଆପଣ ଫାଇଲ୍କୁ ଯିବେ, ଏଠି ନ୍ୟୁରେ କ୍ଲିକ୍ କରିବା, ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଇଞ୍ଚେସ୍ରେ କ୍ଲିକ୍ କରିବା, ଇଞ୍ଚେସ୍ ଅପ୍ସନ୍ରେ ସିଲେକ୍ଟ କରିକିରି ୱାଇଡ଼୍ ଆମେ କରିବା 6 ଆଉ ହାଇଟ୍ କରିବା 4, ମାନେ ଲ୍ୟାଣ୍ଡସ୍କେପ୍ ଅପ୍ସନ୍ରେ ଆମେ ରଖିବା, ରିଜଲ୍ୟୁସନ୍ ଆମେ ରଖିବା 72 ଆପଣଙ୍କର ଅଛି ବାଇ ଡିଫଲ୍ଟ ଥିବ, କିନ୍ତୁ ଆମେ ଏଠି 300 କରିବା, 300 ରିଜଲ୍ୟୁସନ୍ କରିବା, କାରଣ ଛୋଟ ଇମେଜ୍ ଯେହେତୁ ଆମେ କରିବା, ଛୋଟ ଡିଜାଇନ୍ରେ ଆପଣ ରିଜଲ୍ୟୁସନ୍ ରହିବ 300, ଏବଂ ବଡ଼ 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 ହୋର୍ଡ଼ିଂ ଯେଉଁ ଡିଜାଇନ୍ କରାଯାଏ ସେଥିରେ ଆପଣ ରିଜଲ୍ୟୁସନ୍ ରହିବ 72। ଆଚ୍ଛା, କଲର୍ ମୋଡ଼୍ଟା ବର୍ତ୍ତମାନ RGB ଥାଉ, କିଛି ଅସୁବିଧା ନାହିଁ, ଆମେ ଯେତେବେଳେ ପ୍ରିଣ୍ଟ କରିବା ସେତେବେଳେ CMYK ଦେଇପାରିବା, ବର୍ତ୍ତମାନ RGB ଥାଉ, କିଛି ଅସୁବିଧା ନାହିଁ, କାରଣ ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ଯେହେତୁ ଦେଖାଉଛି, କାରଣ CMYK ଯଦି ଆମେ କରିବା ତାହେଲେ ତା'ର ଫାଇଲ୍ ସାଇଜ୍ଟା ବହୁତ ବଡ଼ ହୋଇଯିବ, ତେଣୁ RGB ମୋଡ଼୍ରେ ଥାଉ। ତା'ପରେ ଓକେରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏହାର 6x4 ସାଇଜ୍ର ମାପଟା କ୍ରିଏଟ୍ ହୋଇଗଲା, 6x4 ଇଞ୍ଚର ମାପଟା କ୍ରିଏଟ୍ ହୋଇଗଲା। ତ ଏଠି ମୁଁ Ctrl+R ପ୍ରେସ୍ କରିକିରି ତା'ର ରୁଲର୍ଟା ଶୋ କରୁଛି, ଦେଖନ୍ତୁ ଏଠି Ctrl+R ପ୍ରେସ୍ କଲେ ଏଠି ତା'ର ରୁଲର୍ଟା ଦେଖାଯିବ ଏବଂ ହାଇଡ଼୍ ହୋଇଯିବ, ଦେଖନ୍ତୁ ଏଠି ଦେଖାହେଉଛି ଆପଣଙ୍କର କେତେ 0, ତା'ପରେ ଏଠି ଆପଣଙ୍କର ରହୁଛି ମାନେ 6, ଅର୍ଥାତ୍ ଏଇଟା ହେଲା, ଦେଖନ୍ତୁ ରାଇଟ୍ କ୍ଲିକ୍ କରୁଛି ସେଠି ଇଞ୍ଚେସ୍ ଅପ୍ସନ୍ ଅଛି, ଏପଟରେ ମଧ୍ୟ ରାଇଟ୍ କ୍ଲିକ୍ କରୁଛି ସେଠି ଇଞ୍ଚେସ୍ ଅପ୍ସନ୍ ଅଛି। ତ ଏଇଟା ହେଲା ଆପଣଙ୍କର ଫଟୋସପ୍ରେ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିଦେଲେ 6x4 ଇଞ୍ଚର ଗୋଟେ ଫାଇଲ୍ ସାଇଜ୍ ଏଠି ଆମେ କ୍ରିଏଟ୍ କରିଦେଲେ, ଆମର ଫାଇଲ୍ ସାଇଜ୍ କ୍ରିଏଟ୍ ହୋଇଗଲା, 6x4 ଡକ୍ୟୁମେଣ୍ଟ କ୍ରିଏଟ୍ ହୋଇଗଲା। ତ ଆମର ପ୍ରଥମ କାମ ଏବେ କ'ଣ ହେଲା ନା, ଆମେ ତା'ର ବ୍ୟାକ୍ଗ୍ରାଉଣ୍ଡକୁ ଆଣିବା। ତ ବ୍ୟାକ୍ଗ୍ରାଉଣ୍ଡକୁ ଆଣିବା ପାଇଁ ଆମେ ଯେକୌଣସି ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଆପଣ ରଖିବେ କିମ୍ବା ନେଟ୍ରୁ ଡାଉନଲୋଡ଼୍ କରିବେ କିମ୍ବା ଆପଣ ନିଜେ ଗୋଟେ କ୍ରିଏଟ୍ କରିବେ। ତ ମୁଁ ଏଠି ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଗୋଟେ ନେଟ୍ରୁ ଡାଉନଲୋଡ଼୍ କରିଦେଇଛି ବ୍ୟାକ୍ଗ୍ରାଉଣ୍ଡ, ଏଇଟା ହେଉଛି 130x130 KB ଏବଂ ଏହାର ଡିମେନ୍ସନ୍ ହେଲା 996x612। କିନ୍ତୁ ଏଇ ସାଇଜ୍ର ଏଇଭଳିଆ ଗୋଟେ ମୁଁ ମାନେ ବ୍ୟାକ୍ଗ୍ରାଉଣ୍ଡ ଗୋଟେ ସେଭ୍ କରି ରଖିଦେଇଛି। ଏଇଟାକୁ ମୁଁ ଡ୍ରାଗ୍ କରିକିରି ଏମିତି ମାଉସ୍ର ବାମପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଫଟୋସପ୍ ଖୋଲିଲା, ଏବେ ଛାଡ଼ିଦେଲି, ଛାଡ଼ିଦେଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋଜ୍ରେ ଖୋଲିଗଲା, ଦେଖନ୍ତୁ ଇଏ ଗୋଟେ ୱିଣ୍ଡୋଜ୍, ଇଏ ଗୋଟେ ୱିଣ୍ଡୋଜ୍, ତ ଦୁଇଟା ୱିଣ୍ଡୋ ହୋଇଗଲା। ତା'ପରେ ଆଗକୁ ମୁଁ କ'ଣ କରିବି ନା, ଏଇଠୁ ଡ୍ରାଗ୍ କରି ଟାଣିଦେଲି, ଠିକ୍ ଅଛି। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ ଟୁଲ୍ସ ଗୁଡ଼ାକ ଅଛି ଆପଣଙ୍କର ସବୁବେଳେ ପଏଣ୍ଟର୍ ଟୁଲ୍ ଉପରେ ଆପଣ ମାନେ କେଉଁ ଟୁଲ୍ସ ଉପରେ ଅଛନ୍ତି ସେଇଟା ଟିକେ ଲକ୍ଷ୍ୟ କରିବେ। ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍, ଏଇଟାକୁ ମାଉସ୍ ରଖିଲେ ଆମେ ଏଇଟା ଆକୁ ମାଉସ୍ ରଖିଲେ ଆର ନାଁଟା ଦେଖାଇଦେବ, ଦେଖନ୍ତୁ ଏହାର ନାଁଟା ଦେଖାଇ ଦେଉଛି, ଆକୁ କୁହନ୍ତି
मूव टूल ठीक है। मूव टूल क्लिक करने आम माउसर यही बाम पट प्रेस एंड होल्ड कर टाणीदी टाणीदेला जो बैकग्राउंड कलर टा मेन पेज को पड़े आसा जोटा आम नुआ फाइल क्रिएट करे आम यू क्लोज करदे ठीक है। यहाँ क्लोज हो गया तो यू जो आम टाणिले देखो ये टाणी के पट जो आणिले यार गोटे नुआ लेयर हो गला तो ये मुझे हाइड करुच्छे शो करुच्छे देखो ये गोटे नुआ लेयर हो गला तो लेयर हूँ ये आपर जब कीबोर्ड आम एफ सेवेन प्रेस करवा कीबोर्ड जो एफ सेवेन अच्छे से प्रेस करवा हाइड करवा पुणे आउ थ प्रेस करवा यहाँ शो कर हाइड हे तापर ये आम कौन करें ना से पॉइंटर टूल से मूव टूल क्लिक करी तो यू आम एमती मूव कराई पार घुंच पार तो ये मुझे रखुच्छी रखिकी कंट्रोल टी प्रेस करुच्छी कंट्रोल टी ठीक है। कंट्रोल टी प्रेस करने आम कौन करा ना ये कोण रु टाणी आम फाइल साइज अनुसार रखीद तो यहाँ ओवरऑल आपर बैकग्राउंड क्रिएट हो गला ठीक है। यार गोटे बैकग्राउंड क्रिएट हो गला तो आम एवं कौन करवा ना पुणी से नेट्रु आम बॉर्डर क्रिएट करवा तो रेडीमेड बॉर्डर जब आप नेट्रु पाँच भल कथा नाई तो जब रेडीमेड बॉर्डर किसी जब आप न पाँच तेल मुझे गोटे एग्जांपल देखा ये किसी गोटे मानते मुझे रखीचे ये एगुरा हूँ बॉर्डर तो मन करूँ आम कौ बॉर्डरटा आने तो ये तीन प्रकार बॉर्डर मुझे देखे ये गोटे बॉर्डर ये गोटे बॉर्डर ये गोटे बॉर्डर तो यही भाया बॉर्डर भितर मन करूँ आम यही बॉर्डर टाक आम सिलेक्ट करवा यही बॉर्डरटा सिलेक्ट करापर मन कर माउसर बाम पट प्रेस एंड होल्ड करी टाणीदेली तो यहाँ आउ गोटे विंडो खोलीगला आउ गोटे विंडो खोलापर आम कौन करवा ना यू डायरेक्ट कॉपी करदे ठीक अच्छे यू डायरेक्ट आम कॉपी करदे कॉपी करने देखते मुझे कौन करुच्ची ना यहाँ हूँ आपर यही जिनसटा यहाँ हूँ रेक्टांगल मार्कर टूल रेक्टांगल मार्कर टूल क्लिक करापर मन करूँ आम जो गोटे बॉर्डर या भितर ना आमको जो भल लगे से मन करूँ आम जो मझी ये जो रेड कलर यहाँ ने आ गोटे कथ मन रखे फटोसप आप कम करेंगे सब कैप्स लॉक बंद करेंगे कैप्स लॉक जो ऑन करेंगे से आपर माउसर मुवमेंटा तार परफेक्ट मुवमेंटा आसवनी तेणु सब आप कैप्स लॉक बंद करेंगे। अच्छा कैप्स लॉक बंद करापर देखो मुझे ये क्लिक कली कौटा रेक्टांगल मार्कर टूल क्लिक करके चलिए दूस एत सिलेक्ट करुच्छे ठीक है। सिलेक्ट करापी गोटे कथ कनफर्म हूँ जी लेयरटा जमी आप सिलेक्ट थी तापर मुझे एतक सिलेक्ट कली तापर एडिट को जाकर कॉपी करुच्छे ठीक है। कॉपी कलापर पुणी से मूव टूल क्लिक करुच्छे तापर पुणी आम मूल फाइल पड़े सा जो आम क्रिएट करते कॉपी करते पेस्ट करवा पेस्ट करने कौन करवा ना ये एडिट जाकर पेस्ट क्लिक करा पड़े आसला तापर आम कम है यार बैकग्राउंड को उड़ेगा ठीक है। यार बैकग्राउंड को डिलीट करने आम कौन करें ना मैजिक वन टूल क्लिक करवा मैजिक वन टूल हो रईट क्लिक करवा ये देखे मैजिक वन टूल ठीक अच्छे। तापर यही धड़ा जगह आम क्लिक कर देखो ये तीन टा लेयर होगा कौटा लेयर वन जो बैकग्राउंड आनी तो लेयर टू बर्तमान ये बॉर्डरटा आम क्रिएट करवा ठीक अच्छे। तो ये लेयर टू टाक आम सिलेक्ट करवा सिलेक्ट करके ये क्लिक करदे ठीक अच्छे। ये क्लिक करीबोर्ड डिलीट बटन मारदे डिलीट बटन मारला से जो धड़ा पार्ट गुड़ा था धड़ा कलर गुड़ा था सारा सब डिलीट हो गला। तापर आम कौन करा ना कंट्रोल डी प्रेस करवा कंट्रोल डी माने डिसिलेक्ट ठीक अच्छे। तापर पुणी आम से मूव टूल क्लिक करवा सब आप कम सरलापर मन रखे मूव टूल सब आप क्लिक करेंगे। अच्छा यू आम ये रखा यहाँ जेहेतु आपंकर मानने बॉर्डरटा आमको मोटा हो जाऊँच तेणु आपको छोट करने की बोर्ड जो अच्छे कंट्रोल टी बटन प्रेस करापर यहाँ सिलेक्ट हो गला। तापर आम कौन करा ना सिफ्ट धरिकी यू आम बड़ छोट कर सिफ्ट धर कारण हूँ जब आम जो बड़ छोट करवा से सामान भाव में बड़ हो पार छोट हो पार। अच्छा तापर मुझे एतिक सिलेक्ट करी सब जगह छाड़देली कीबोर्ड एंटर मारिदे कीबोर्ड एंटर मारापर यहाँ डिसिलेक्ट हो गला। तापर आम कौन करवा ना देखो ये जो जिनसटा आम आउ गोटे करार अच्छी आ गोटे कौन करवा ना सिलेक्ट रहा ये आपर लेयर टू ठीक अच्छे। यहाँ है लेयर टू लेयर वन है आपर बॉर्डर यहाँ सिलेक्ट कली देखो ये सिलेक्ट होकर अच्छे कंट्रोल जे प्रेस कीबोर्ड कंट्रोल जे प्रेस करापर ये गोटे कथ लक्ष्य करूँ जो आप लेयर टू कॉपी तो यहाँ आउ गोटे आउ गोटे मैंने रही जाए देखा दूनी कितु यहाँ आउ गोटे लेयर क्रिएट हो गला
ତ ଏବେ ଆମେ କ'ଣ କରିବା ନା ସିଫ୍ଟ ଧରିକି ରେଟ୍ଅପ୍ ଟାଣିଦେବା। ସିଫ୍ଟ ଧରିକି ଟାଣିଲା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଆମେ ପୁଣି ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା କଣ୍ଟ୍ରୋଲ ଜେ ପ୍ରେସ୍ କରିବା, କିମ୍ବା ମୁଁ ଆଉ ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି ଯେ କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି ସେ ଅଲ୍ଟ ବଟନ୍ଟା ଯଦି ଆମେ ପ୍ରେସ୍ କରିକି ଏଠି ଟାଣିଦେବା ତାହେଲେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏଠି ଲେୟାର୍ ଆଉ ଗୋଟେ ଲେୟାର୍ ହେଇଗଲା। ତ ମୁଁ ପୁଣି ସେମ୍ ପ୍ରୋସେସ୍ ଆପ୍ଲାଏ କରୁଛି, ଅଲ୍ଟ ଧରିକିରି ପୁଣି ଆଉ ଗୋଟେ ଏଠି ଟାଣିଦେଲି। ତ ଏତେ ହେଇଗଲା, ଦେଖନ୍ତୁ ଏଠି କେତେଟା ଲେୟାର୍ ହେଇଗଲା, ଇଏ ଗୋଟେ ଲେୟାର୍, ଇଏ ଗୋଟେ ଲେୟାର୍, ଇଏ ଗୋଟେ ଲେୟାର୍, ଇଏ ଗୋଟେ ଲେୟାର୍। ତ ଏ ଚାରିଟାକ ଲେୟାର୍ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ଆଚ୍ଛା ବର୍ତ୍ତମାନ ଏଇ ଯେଉଁ ଚାରିଟାକ ଲେୟାର୍ ସିଲେକ୍ଟ କରିକି ମୁଁ ବର୍ତ୍ତମାନ ଗୋଟେ ଲେୟାର୍ କରିଦେବି, କେମିତି କରିବି? ଆକୁ ସିଲେକ୍ଟ କଲି, କି ଗୋଟେ ସିଫ୍ଟ ପ୍ରେସ୍ କରି ଆକୁ ସିଲେକ୍ଟ କଲି, କି ଗୋଟେ ପୁଣି ସିଫ୍ଟ ଧରିକି ଆକୁ ପ୍ରେସ୍ କଲି, ମାନେ ସିଫ୍ଟକୁ ମୁଁ ଧରିଛି, ସିଫ୍ଟକୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିଛି। ତ ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ କ'ଣ କରିବି ନା କଣ୍ଟ୍ରୋଲ ଇ ପ୍ରେସ୍ କରିବି। କଣ୍ଟ୍ରୋଲ ଇ ପ୍ରେସ୍ କରିବା ପରେ ଆପଣଙ୍କର ଦେଖନ୍ତୁ ସବୁଯାକ ଏଇଟା ଗୋଟେ ଲେୟାର୍ ହେଇଗଲା। ତାପରେ ଆଉ କ'ଣ କରିବି ନା କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ଟିକେ ଟାଣିଦେବି। ତାପରେ ଏଇଟାକୁ ଟାଣିଦେଲା ପରେ ଏଇଟା ଟିକେ ବଡ଼ ହେଇଗଲା। ତ ଏପଟ ଏପଟଟା ମଧ୍ୟ ସେମିତି ବଡ଼ ହେଇଗଲା। ତାପରେ ଆମେ କ'ଣ କରିବା ନା ଇଏ ଯେମିତି ଉପରେ ରହିଲା, ବଡ଼ଟା ଯେମିତି ଉପରେ ରହିଲା, ତଳକୁ ମଧ୍ୟ ସେମିତି କରିବା। ତେଣୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ଜେ ପ୍ରେସ୍ କରିବା, କିମ୍ବା ଅଲ୍ଟ ପ୍ରେସ୍ କରିକିରି ମାଉସ୍ର ବାଁପଟ ପ୍ରେସ୍ ଆଣ୍ଡ ହୋଲ୍ଡ ଯଦି କରିଦେବା ତାହେଲେ ଆଉ ଗୋଟେ ଲେୟାର୍ କ୍ରିଏଟ୍ ହେଇଯିବ। ତେଣୁ କିବୋର୍ଡ଼ରେ ମୁଁ ଅଲ୍ଟ ପ୍ରେସ୍ କଲି, ଅଲ୍ଟ ପ୍ରେସ୍ କରିକିରି ଏଠିକି ଟାଣିକିରି ତଳକୁ ନେଇ ଆସିଲି। ତ ଦେଖନ୍ତୁ ଏଠି ଆପଣଙ୍କର ଆଉ ଗୋଟେ ଲେୟାର୍ କ୍ରିଏଟ୍ ହେଇଗଲା। ଠିକ୍ ଅଛି, ଏଇଟା ଏଇ ଲେୟାର୍ଟା କ୍ରିଏଟ୍ ହେଇଗଲା। ଆଚ୍ଛା ତାପରେ ଆମେ କ'ଣ କରିବା ନା ପୁଣି ଏଇଟାକୁ ସିଲେକ୍ଟ କଲି, ପୁଣି ଆଉ ଗୋଟେ ଅଲ୍ଟ ପ୍ରେସ୍ କରିକିରି ଆଉ ଗୋଟେ କ୍ରିଏଟ୍ କରିଦେଲି। କାରଣ ଆମର ତଳେ ହେଇଗଲା, ଉପରେ ହେଇଗଲା, ବାଁ ପଟେ ଦିଆହେବ, ଡାହାଣ ପଟେ ଦିଆହେବ। ଠିକ୍ ଅଛି, ତାପରେ ଆକୁ ଆମେ କ'ଣ କରିବା ନା ବୁଲେଇବା। ବୁଲେଇବା ପାଇଁ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ଟି ପ୍ରେସ୍ କରିବା ପରେ ମାଉସ୍ର ବାଁ ପଟେ ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ରଖୁଛି ସେତେବେଳେ ତାକୁ ମୁଭ୍ କରିବା ପାଇଁ ବା ରୋଟେଟ୍ କରିବା ପାଇଁ ଅପସନ୍ ଆମେ ପାଉଛେ। ତେଣୁ ଆମେ କ'ଣ କରିବା ନା ଏଇଠୁ ଏମିତି ଟାଣିକିରି ଏମିତି ସିଧା କରିଦେବା। ତାପରେ କିବୋର୍ଡ଼ରେ ଏଣ୍ଟର୍ ମାରିଲେ ଏଇଟା ଡିସିଲେକ୍ଟ ହେଇଯିବ। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ ମୁଭ୍ ଟୁଲ୍ରେ କ୍ଲିକ୍ କରିବେ, ସବୁବେଳେ ମୁଭ୍ ଟୁଲ୍ରେ କ୍ଲିକ୍ କରୁଥିବେ ଗୋଟେ ଅବଜେକ୍ଟକୁ ଘୁଞ୍ଚାଇବା ପାଇଁ ବା ଏପଟ ସାଇଡ଼୍ କରିବା ପାଇଁ ସବୁବେଳେ ମୁଭ୍ ଟୁଲ୍ରେ ଆପଣ କ୍ରିଏଟ୍ କରୁଥିବେ, ମାନେ ମୁଭ୍ ଟୁଲ୍ରେ କ୍ଲିକ୍ କରୁଥିବେ। ଆଚ୍ଛା ଦେଖନ୍ତୁ ଆକ୍ଚୁଆଲି ଆମର ସାଇଜ୍ ଅନୁସାରେ ଟିକେ ଛୋଟ କରିଦେଉଛି, ଆମର ଯେତିକି ବଡ଼ ଦରକାର ଏଇଟା ତା'ଠାରୁ ବହୁତ ବଡ଼ ହୋଇଯାଇଛି। ତ ଡେଫିନେଟଲି ଆମେ ଆକୁ କାଟିଦେବା ବା ଡିଲିଟ୍ କରିଦେବା, ଆମର ଯେତିକି ଅଛି ତାକୁ କାଟିବା। କାଟିବା ପାଇଁ ଆମେ କ'ଣ କରିବା ନା କେଉଁ ପ୍ରୋସେସ୍ ଆପ୍ଲାଏ କରିବା, ଦେଖନ୍ତୁ ମୁଁ ଏଠି କାଟୁଛି, ଏଇଠି ରଖିଲି ମୋର ଯେତିକି ଦରକାର ହେଲା କାଟିଲି। ତାପରେ ଆଉ ଅବଶିଷ୍ଟାଂଶ କ'ଣ କରୁଛି ନା କାଟିବା ପାଇଁ ସେଇ ରେକ୍ଟାଙ୍ଗଲ୍ ମର୍କୁ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ'ଣ କରୁଛି ନା ଏଇଠି ସିଲେକ୍ଟ କରିକିରି ଏଇଠୁ ଏମିତି ଚଲେଇ ଦେଉଛି। ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଲି, ସେଇଟା ଡିଲିଟ୍ ହେଇଗଲା। ତେଣୁ ଏଇଟା ଆପଣଙ୍କର ଅଲମୋଷ୍ଟ ଏଇଟା ହେଇଗଲା, କ'ଣ ମାନେ କଟିଗଲା। ତାପରେ ଦେଖନ୍ତୁ କଟିଗଲା ସିନା, କିନ୍ତୁ ମୁଁ ଯେତେବେଳେ ତଳକୁ ଆଣୁଛି ତା'ର ଆହୁରି ବହୁତ ଗୁଡ଼ିଏ ପାର୍ଟ ଦେଖାଯାଉଛି। ତେଣୁ ଆମେ କ'ଣ କରିବା ନା ଏଇଠୁ ସିଲେକ୍ଟ କରିକିରି ଏଇଠୁ ଆମେ କ'ଣ କରିବା ନା ଏତିକ ସିଲେକ୍ଟ କରିକିରି ଏତିକ ଡିଲିଟ୍ ବଟନ୍ ମାରିଦେଲି। ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରୁଛି, ତାପରେ ପୁଣି ସେଇ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, ତାପରେ ଏଇଠୁ ଟାଣିକିରି ମୁଁ ଏଇଠି ଏଇ ଜାଗାରେ ଥୋଉଛି। ଠିକ୍ ଅଛି, ତାପରେ ପୁଣି ଆଉ ଥରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, କିମ୍ବା ଅଲ୍ଟ ପ୍ରେସ୍ କରିକିରି ମୁଁ ଏଇଠୁ ଇଆଡ଼କୁ ଟାଣିକିରି ଏ ଜିନିଷଟା ଏଠି ଥୋଇ ଦେଉଛି। ତ ଅଲମୋଷ୍ଟ ଆପଣଙ୍କର ଦେଖନ୍ତୁ ବର୍ଡ଼ର କ୍ରିଏଟ୍ ହେଇଗଲା। ବର୍ଡ଼ର କ୍ରିଏଟ୍ ହେଇଗଲା ମାନେ ଆପଣଙ୍କର ଦେଖନ୍ତୁ ଇଏ ଗୋଟେ ବର୍ଡ଼ର, ଏଇଟା ତଳ, ଏଇଟା ସାଇଡ଼୍ର ଡାହାଣ ପଟ ସାଇଡ଼, ବାଁ ପଟ ସାଇଡ଼, ଏଇଟା ହେଲା ଉପର। ତ ପୁଣି ଆଉ ଥରେ ଆକୁ ହାଇଡ୍ ଶୋ କରୁଛି, ତ ଏ ଆପଣଙ୍କର ବର୍ଡ଼ର ହେଇଗଲା। ତ ଏ ଚାରିଟାକୁ ବର୍ଡ଼ର ଆମେ ପୁଣି ଆଉ ଥରେ ମାନେ ଗୋଟିଏ ବର୍ଡ଼ର କରିବା ପାଇଁ ଆମେ କ'ଣ କରିବା ନା ଏଠି ଏଇଟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରି ଧରିଛି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ତାପରେ ସିଫ୍ଟ ବଟନ୍ ଛାଡ଼ିଦେଲି, ତାପରେ କଣ୍ଟ୍ରୋଲ ଇ ପ୍ରେସ୍ କରୁଛି। କଣ୍ଟ୍ରୋଲ ଇ ପ୍ରେସ୍ କରିବା ପରେ ଦେଖନ୍ତୁ ଏଇଟା ଇଏ ଗୋଟେ ଗୋଟିଏ ଲେୟାର୍ ହେଇଗଲା, ଇଏ ଗୋଟିଏ ଲେୟାର୍ ହେଇଗଲା। ତାପରେ ଆକୁ ଆମେ ରିନେମ୍ କରିଦେବା। ରିନେମ୍ କରିବା ପାଇଁ ମୁଁ ଜଷ୍ଟ ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି, ଏଠି ମୁଁ ଲେଖିଦେଉଛି ବର୍ଡ଼ର, କିବୋର୍ଡ଼ରେ ଏଣ୍ଟର୍ ମାରିଦେଉଛି। ଲେୟାର୍ ୱାନ୍କୁ ରିନେମ୍ କରିଦେବା ବ୍ୟାକ୍ଗ୍ରାଉଣ୍ଡ ବା ବିଜି, ବିଜି କିବୋର୍ଡ଼ରେ ଏଣ୍ଟର୍ ମାରୁଛି। ତ ଏଠି ଆପଣଙ୍କର ଦୁଇଟା ଲେୟାର୍ ହେଇଗଲା। ତ ବର୍ତ୍ତମାନ ଆପଣ ଏତିକି ଶିଖନ୍ତୁ, ଏଇଥିରେ ଆପଣ ଜାଣିଲେ ଯେ ଗୋଟେ ନୂଆ ଫାଇଲ୍ କେମିତି କ୍ରିଏଟ୍ କଲେ,
କେମିତି ବ୍ୟାକ୍ଗ୍ରାଉଣ୍ଡ ବସେଇଲେ ଏବଂ ଗୋଟେ ବର୍ଡ଼ର କେମିତି କ'ଣ କ୍ରିଏଟ୍ କଲେ। ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆର ଟେକ୍ସଟ କେମିତି ବସେଇବା ଏବଂ ଅନ୍ୟାନ୍ୟ ଇମେଜ୍ କେମିତି କ'ଣ ବସେଇବା।